ସ୍ୱାଧୀନତାର ଦୀର୍ଘ 75 ବର୍ଷ ବିତିଯାଇଥିଲେ ମଧ୍ୟ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଟୁସୁର ଗ୍ରାମ ପଞ୍ଚାୟତ ଆଦିବାସୀ ବହୁଳ ବିଜା ମଳିହା ଗ୍ରାମବାସୀ। ଆଠମଲ୍ଲିକ ଠାରୁ ପ୍ରାୟ 45 କିଲୋମିଟର ଦୂର ବଣ ଜଙ୍ଗଲ ଘେରା ଗ୍ରାମ ହେଉଛି ବିଜା ମଳିହା। ଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଅନେକ ଅସୁବିଧାରେ ଦିନ କାଟୁଛନ୍ତି ଗ୍ରାମବାସୀ। 24 ବର୍ଷର ସ୍ଥିର ବିଜେଡି ଶାସନରେ ଗ୍ରାମରେ ବିଶୁଦ୍ଧ ପାନୀୟ ଜଳ ଟୋପେ ମଧ୍ୟ ପାଇପାରିଲେ ନାହିଁ ଗ୍ରାମବାସୀ, ଫଳରେ ଅନେକ ଅସୁବିଧାରେ ଜୀବନ କାଟୁଥିବା ବେଳେ ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯାହାକୁ ବି ଗୁହାରି କଲେ ମଧ୍ୟ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଆମ ଗାଁରେ ପାଣି ନାହିଁ, ନଳକୂଅରେ ପାଣି ନାହିଁ, ବାହାରୁ ପାଣି ବାହାରୁଛି ପୁରା ସେ ଇଟା ଗୁଣ୍ଡ ପରି ବାହାରୁଛି, ଆଉ ବନ୍ଧରେ ବି ପାଣି ବି ନାହିଁ, ଏହି ପାଣି ବି ରୋଗ ହବ, କୂଅରେ ବି ତା ପବନ ଧୋକାକୁ କୁଟା କାଠି ପୁରା ହେତା ହେଇନି, ହେତା ହଉଛି ମଳିଆ ପାଣି ଗ। ଆମ ଗାଁରେ ଗୋଟିଏ ବୋଲି କୂଅ ଅଛି, ପାଣି ପାଇଁ ବହୁତ ଅସୁବିଧା ହେଉଛି, ନଳକୂଅ ଅଛି ଯେ ପାଣି ଗୋଳିଆ ପାଣି ବାହାରୁଛି, ଏବଂ ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆମ ପାଣି ଯୋଗାଇ ଦିଅନ୍ତୁ ଆମ ପାଇଁ, ସେଥିପାଇଁ ଆମେ ଭଲରେ ଚଳିପାରିବୁ। ଗ୍ରାମରେ ପାନୀୟ ଜଳ ସାଜିଛି ପ୍ରମୁଖ ସମସ୍ୟା। ଗ୍ରାମରେ ଗୋଟିଏ ନଳକୂପ ରହିଥିବା ବେଳେ ସେଥିରୁ ଫ୍ଲୋରାଇଡ୍ ଯୁକ୍ତ ପାଣି ବାହାରୁଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ, ଆଉ ଏଠି ଏକ ପରିତ୍ୟକ୍ତ କୂଅ ହିଁ ପାଲଟିଛି ଜୀବନ ବଞ୍ଚାଇବାର ମାଧ୍ୟମ। ଅନେକ ସମୟରେ କୂଅରୁ ପାନୀୟ ଜଳ ପିଇ ଲୋକଙ୍କ ଦେହ ଖରାପ ହେଉଥିବା ବେଳେ ଅନ୍ୟ କୌଣସି ବ୍ୟବସ୍ଥା ନଥିବା କାରଣରୁ କୂଅରୁ ଦୂଷିତ ପାଣି ପିଇ ନିଜ ଜୀବନକୁ ମରଣ ମୁହଁକୁ ଠେଲିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ବର୍ତ୍ତମାନ ନୂତନ ସରକାର ତାଙ୍କ ସମସ୍ୟା ସମାଧାନ କରିପାରିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ଘରେ ପାଣି ନାହିଁ, ଗାଧେଇବା ପାଇଁ କିଛି ନାହିଁ, ଆଉ କୂଅରେ ତ ପାଣି କିଛି ନାହିଁ, କମ୍ କମ୍ ପାଣି ଅଛି, ସେଥିରେ ଭାଗ କରିକି ସମସ୍ତେ ଗାଁ ମା ସମସ୍ତେ ଚଳୁଛନ୍ତି, ଆଉ ନଳକୂଅରେ ତ ଜଙ୍ଗୁ ଲାଗିକିରି ପୁରା ସେ ମାଟିଆ ଗୁଳିଆ ପାଣି ବାହାରୁଛି, ସେଥିରୁ ଗାଧିଲେ ବି ଖରାପ, ପିଇଲେ ବି ଖରାପ। ଯେହେତୁ ନୂଆ ସରକାରକୁ ଏତିକି ଆମେ ଅନୁରୋଧ କରୁଛୁ ଯେ ଆମର ସମସ୍ୟାଟା ଦୂର କରୁଛୁ, ସପ୍ଲାଏ ପାଣି ଦଉଛୁ, ଆଉ ଗୋଟେ ନୂଆ ନଳକୂଅ ଗୋଟେ ଦିଅନ୍ତୁ। ପାଣି ପାଇଁ ବହୁତ ଅସୁବିଧା ପାଉଛୁ, ନଳକୂଅ ଅଛି ଗୋଟେ ଯେ ଜୁଳିଆ ପାଣି ବାହାରୁଛି, କୂଅ ଅଛି ଯେ କମ୍ ପାଣି, ସେଥିରୁ ଆମେ ଅଧା ଅଧା କରି ପାଣି ନେଉଛୁ, ଆମକୁ ସାହାଯ୍ୟ ଦରକାର, ସରକାରଙ୍କୁ କହୁଛୁ ଯେ ପାଣି ଆମକୁ ଯୋଗାଇ ଦିଅନ୍ତୁ। ତେବେ ଦେଖିବାକୁ ବାକି ରହିଲା ବିଜା ମଳିଆ ଗ୍ରାମର ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଭଳି ମୌଳିକ ସୁବିଧା ଯୋଗାଇ ଦେବାରେ ସରକାର କେବେ ସଫଳ ହେଉଛନ୍ତି। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।